ଅଟୋ ଚାଳକଙ୍କ ଆନ୍ଦୋଳନ ରାଜଧାନୀର ଏକ ମୁଖ୍ୟ ତଥା ଗୁରୁତ୍ୱପୂର୍ଣ୍ଣ ରାସ୍ତା କିଛି ଘଣ୍ଟା ହେଲା ଅବରୋଧ, ଅଟକିଲା ଶହ ଶହ ଗାଡ଼ି, ହଇରାଣ ହରକତ ହେଲେ ହଜାର ହଜାର ସାଧାରଣ ଜନତା। ଆନ୍ଦୋଳନ କରିବାର ଅଧିକାରକୁ ପୂର୍ଣ୍ଣ କରାଯାଉନି, କିନ୍ତୁ ପ୍ରଶ୍ନ ଅନ୍ୟମାନଙ୍କ ଅଧିକାରକୁ ଅବରୋଧ କରିବା ନେଇ। ହକି ବିଶ୍ୱକପ୍ର ପ୍ରସ୍ତୁତି ଚାଲିଥିବା ବେଳେ ଏବଂ ବିଜେଡ଼ିର ପ୍ରତିଷ୍ଠା ଦିବସ ଦିନ ରାଜଧାନୀରେ ଏକ ଗୋଷ୍ଠୀର ଅଟୋଚାଳକ କରିଦେଲେ ରାସ୍ତା ଯାଉ। ଅନଲାଇନ୍ ବାଇକ୍ ସେବାକୁ ବିରୋଧ, ରାଜରାସ୍ତାକୁ ଓହ୍ଲାଇଲା ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ। ସାରା ଓଡ଼ିଶାରେ 30-40 ହଜାର ଅନଲାଇନ୍ ଅଟୋକୁ ନେଇ ଗଠିତ ସଂଘର ଦାବି ହେଲା ଓଲା, ଉବେର ଏବଂ ରାପିଡୋ ଭଳି ଅନଲାଇନ୍ କମ୍ପାନୀମାନଙ୍କ ବାଇକ୍ ସେବା ବନ୍ଦ କରାଯାଉ। ବିନା କମର୍ସିଆଲ ନମ୍ବର ପ୍ଲେଟ୍ ବାଇକ୍ ବହୁଛି ଲୋକ, ସେମାନଙ୍କ ଉପରେ ନାହିଁ କାହାରି ନିୟନ୍ତ୍ରଣ, କିନ୍ତୁ କ୍ଷତି ସହୁଛନ୍ତି ଅନଲାଇନ୍ ସେବା ଦେଉଥିବା ଅଟୋ ଚାଳକ। ସେ କମର୍ସିଆଲ କରିବେ ସମୟ ନେବେ, 2 ମାସ ହେଇଗଲା ଗୋଟେ ବି ବାଇକ୍ ଆଜି ଯାଇକି କମର୍ସିଆଲ କରୁନାହାନ୍ତି। ପ୍ରାଇଭେଟ୍ ଭାବେ ଇଲିଗାଲି ଭାବେ ଗାଡ଼ି ଇନ୍ସୁରାନ୍ସ ନାହିଁ, ଫିଟନେସ୍ ନାହିଁ, ପରିମିଟ୍ ନାହିଁ, କାଗଜପତ୍ର କିଛି ନାହିଁ। ମନ ଇଚ୍ଛା କେମିତି ପ୍ରାଇଭେଟ୍ ବାଇକ୍ରେ କମର୍ସିଆଲ ଲୋକଙ୍କୁ ଜୀବନ ସହିତ ଖେଳୁଛନ୍ତି, ଯଦି ଜୀବନ ସହିତ ଖେଳୁଛନ୍ତି ସେମାନଙ୍କୁ ପରମିଶନ ଅଛି ତାହେଲେ ଅଟୋ ଟ୍ୟାକ୍ସିବାଲାଙ୍କୁ ଦିଅନ୍ତୁ। ଆମେ 7 ଲକ୍ଷ 8 ଲକ୍ଷ ଟଙ୍କା ଦେଇ କରୁଛୁ, ବାକି ଟ୍ୟାକ୍ସିବାଲା 15 ଲକ୍ଷ ଟଙ୍କା ଦେଇଛୁ, ଆମେ ତାକୁ ଧନୀ ଲୋକ ନୁହଁ ନା। ଗୋଟେ ଇଲିଗାଲି 3-4 ବର୍ଷ ହେଲା ଚାଲିଛି ଗୋଟେ ପ୍ରାଇଭେଟ୍ କମ୍ପାନୀ, ପ୍ରାଇଭେଟ୍ ହେଲେ ଇଲିଗାଲି, ଯଦି ଗୋଟେ ମଦ ଦୋକାନ ଖୋଲାଯାଉଛି ବିନା ଲାଇସେନ୍ସ କେଉଁ ଦୋକାନ ଖୋଲାଯାଉଛି ତାହେଲେ ବିନା ପରମିଶନ କେମିତି ସେ ଆଜି ଯାଇ କମ୍ପାନୀମାନେ ଖୋଲି, ତାଙ୍କ ମଧ୍ୟ ଆକ୍ସନ କ'ଣ ପାଇଁ ହେଇନା ଯାଏ ସରକାର ଏତେ ଉଦାହରଣ ତ କେଉଁଥିପାଇଁ, ତେଣୁ ବାଧ୍ୟ ହେଇକି ଆଜି ଆମେ ରାଜରାସ୍ତା ଖୋଲାଇଛୁ। ଆମର ଆଜି ଆମର ଯେଉଁ ପେଟ ପାଟଣର ଆଜି ଭୋକ ଆଜି ବାଧ୍ୟ ରାସ୍ତା। ରାଜମହଲରୁ RTO1 ଅଫିସ ଧାଡ଼ିକି ଧାଡ଼ି ଲାଗିଥିଲା ଅଟୋ। ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ଏଭଳି ପ୍ରତିବାଦ ଭିତରେ ଦେଖାଯାଇଥିଲା ଭିନ୍ନ ଦୃଶ୍ୟ। ବିଶ୍ୱକପ୍ ହକି ଲାଗି ବ୍ୟସ୍ତ ରହିଛନ୍ତି ପ୍ରଶାସନ ଏବଂ ପୋଲିସ, ଅନ୍ୟପଟେ ବିଜେଡ଼ିର ପ୍ରତିଷ୍ଠା ଦିବସ, ଏମିତି ବେଳେ ରାସ୍ତା ଅବରୋଧ ଆନ୍ଦୋଳନ କରିଛି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍। ହଠାତ୍ କେହି କିଛି ବୁଝିବା ପୂର୍ବରୁ ରାସ୍ତା ଜାମ୍ ହୋଇଯାଇଥିଲା। ଅଟୋ ସଂଘର ଅକ୍ତିଆର ଥିଲା ରାଜମହଲରୁ ଆଚାର୍ଯ୍ୟ ବିହାର ରୋଡ଼। ସାଧାରଣ ଲୋକ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ଗାଡ଼ି, ଆନ୍ଦୋଳନକାରୀଙ୍କ ଆନ୍ଦୋଳନଜନିତ ସମସ୍ୟାରୁ କେହି ବର୍ତ୍ତି ପାରିନଥିଲେ। ଭିଡ଼ ଅସମ୍ଭାଳ ହୋଇଥିଲା, ଆନ୍ଦୋଳନରେ ସାମିଲ ହୋଇନଥିବାରୁ ଜନୈକ ଅଟୋ ଚାଳକଙ୍କୁ ଅଶ୍ଳୀଳ ଭାଷାରେ ଗାଲିଗୁଲଜ କରିଥିଲେ ଆନ୍ଦୋଳନକାରୀ। ଆମର ଗୋଟେ ଦାବି ହେଲା ସେମାନେ ବି ପେଟ ପାଟଣା ପାଇଁ ଲଢ଼ୁଛନ୍ତି, ଆମେ ବି ପେଟ ପାଟଣା ପାଇଁ ଲଢ଼ୁଛୁ, ଠିକ୍ ଅଛି ସେମାନଙ୍କୁ ଟ୍ୟାକ୍ସି ନମ୍ବର କରିଦିଅନ୍ତୁ, ସେମାନେ ଚଲାନ୍ତୁ, ଆମର ଅବଜେକ୍ସନ୍ ନାହିଁ। ଯଦି ସେମାନେ ଟ୍ୟାକ୍ସି ନମ୍ବର ନ କରିବେ ତାହେଲେ ଆମକୁ ଯେମିତି ଆମେ କମର୍ସିଆଲ ନମ୍ବର ଯେମିତି ହ୍ୱାଇଟ୍ରେ ବ୍ଲାକ୍ ଲେଖା ହେଉଛି ଆମକୁ ସେ ପରମିଶନ ଦିଆଯାଉ। ଆମେ ବି ଇନ୍ସୁରାନ୍ସ ବାହାର ପରମିଟ ଯାହା ଅଛି ଫିଟନେସ୍ ଆମେ ତାକୁ ଯେମିତି ପ୍ରାଇଭେଟ୍ ହିସାବରେ କରିବୁ ଆମେ ଚଲେଇବୁ, କିନ୍ତୁ ଯେହେତୁ ଯେପର୍ଯ୍ୟନ୍ତ ସେଇଟା ସକ୍ସେସ୍ ନ ହେବ ଆମେ ନିହାତି ଭାବରେ ଆଜି ଯେତିକି ପିଲା ଆସିବ ଆଗାମୀ ଦିନରେ ଆମର 10 ହଜାରରୁ ଏଭଳି ପିଲା ଅଛନ୍ତି। ଆନ୍ଦୋଳନକାରୀ ଅଟୋ ଚାଳକ ସଂଘର ଦାବି ସମ୍ପର୍କରେ RTO1କୁ ପଚାରିବାରୁ ସେ କହିଥିଲେ ଆକ୍ସନ ନିଆଯାଉଛି, ଆଗକୁ ମଧ୍ୟ ନିଆଯିବ। ତେବେ RTO ହୁଅନ୍ତୁ କିମ୍ବା ଅଟୋ ଚାଳକ, ସମସ୍ତେ ଯାତ୍ରୀଙ୍କ ସ୍ୱାର୍ଥ ଓ ସୁରକ୍ଷାକୁ ଅଗ୍ରାଧିକାର ଦେବା ନିହାତି ଜରୁରୀ। ମାତ୍ର ଆନ୍ଦୋଳନ ନାଁରେ ଲୋକଙ୍କୁ ଅସୁବିଧାରେ ପକାଇବାକୁ ସେମାନଙ୍କୁ ହକ୍ କିଏ ଦେଲା, ଏହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ SK ଖୁର୍ସିଦଙ୍କ ସହ ଗୁରୁପଦନାଥଙ୍କ ରିପୋର୍ଟ।